Hello dear students, welcome to my YouTube channel SG Education. ଆଜି ଆମେ ଦଶମ ଶ୍ରେଣୀ ଇତିହାସର ବିଷୟ ପଢିବା, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। କ'ଣ ପଢିବା? ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତ ଏଠି ପ୍ରଶ୍ନ ଆସୁଛି, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟ, ଗଡ଼ଜାତ ରାଜ୍ୟ, ପୁଣି ଗଡ଼ଜାତ ରାଜ୍ୟ କ'ଣ? ଗଡ଼ଜାତ ରାଜ୍ୟ ଆମେ କାହାକୁ କହିବା ନା, ଯେତେବେଳେ ଆମ ଦେଶରେ ଇଂରେଜ ମାନେ ଶାସନ କରୁଥିଲେ, ଆମେ ସମସ୍ତେ ଜାଣିଛୁ ଇଂରେଜ ମାନେ ଶାସନ କରୁଥିଲେ, ସେ ସମୟରେ ସମସ୍ତ ନୀତି ନିୟମ ସେଗୁଡ଼ିକ ଇଂଲଣ୍ଡରେ ତିଆରି ହେଉଥିଲା। ଯେଉଁ ରାଜାମାନେ ଇଂଲଣ୍ଡର ନୀତି ନିୟମ ମାନି ଚଳୁଥିଲେ, ତାଙ୍କର ଯାହା ନିୟମ ଥିଲା, ସମସ୍ତ ନିୟମକୁ ଏମାନେ ମାନୁଥିଲେ, ସେମାନେ ସେଇ ରାଜ୍ୟମାନଙ୍କୁ ଆମେ ଗଡ଼ଜାତ ରାଜ୍ୟ ବୋଲି କହିବା। ବୁଝି ହଉଛି ଗଡ଼ଜାତ ରାଜ୍ୟ କ'ଣ? ଗଡ଼ଜାତ ରାଜ୍ୟର ଅର୍ଥ ଏଇଆ, ଯେତେବେଳେ ଇଂରେଜ ମାନେ ଆମ ଦେଶର ଶାସନ କରୁଥିଲେ, ସେ ସମୟରେ ବହୁ ଅଞ୍ଚଳ ଦଖଲ କରିଥିଲେ ଇଂରେଜ ମାନେ। କେତେକ ଅଞ୍ଚଳ ଛାଡ଼ି ଦେଇଥିଲେ, ଯେଉଁଠିକି ରାଜାମାନେ ଶାସନ କରୁଥିଲେ। ସେ ରାଜାମାନେ ଇଂରେଜ ମାନଙ୍କ ଦ୍ୱାରା ଯୋଉ ନୀତି ନିୟମ ସବୁ ପ୍ରଚଳନ କରାଯାଉଥିଲା, ସେ ସମସ୍ତ ନିୟମକୁ ସେମାନେ ମାନୁଥିଲେ ଏବଂ ନିଜ ଅଞ୍ଚଳ ପ୍ରଜାକୁ ଶାସନ କରୁଥିଲେ। ସେମାନେ ନିଜମାନଙ୍କ ନିଜର ସୈନ୍ୟ ବାହିନୀ ନଥିଲା। ସେମାନେ ଇଂରେଜର ସୈନ୍ୟ ବାହିନୀ ଦ୍ୱାରା ସେମାନେ ପରିଚାଳିତ ହଉଥିଲେ। ଆଉ ଇଂରେଜ ମାନଙ୍କର ଜଣେ ରାଜପ୍ରତିନିଧି ସେଇ ଗଡ଼ଜାତ ରାଜ୍ୟରେ ରହି ସବୁ ଦେଖାଶୁଣା କରୁଥିଲା। କିନ୍ତୁ ଶାସନ କାହା ନାଁରେ ହଉଥିଲା ନା, ରାଜାଙ୍କ ନାମରେ ଶାସନ ଚାଲିଥିଲା। ବୁଝି ହଉଛି? ଏହା ହଉଛି ଗଡ଼ଜାତ ରାଜ୍ୟ। ତ ଯେତେବେଳେ ଇଂରେଜ ମାନେ ଆମ ଶାସନ କରୁଥିଲେ ଭାରତର ବିଭିନ୍ନ ଅଞ୍ଚଳରେ, ସେତେବେଳେ ଭାରତର ବହୁ ଅଞ୍ଚଳରେ ରାଜା ମଧ୍ୟ ଶାସନ କରୁଥିଲେ। ହେଲା କି? ପ୍ରାୟ 500ରୁ 600ଟି ରାଜ୍ୟ ଥିଲା, ଯାହାକୁ ସେତେବେଳେ ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା। ଆଜି ଆମେ ସେଇ ବିଷୟରେ ପଢିବା, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟ ମାନେ କିପରି ମିଶ୍ରଣ ହେଲା। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା ଥିଲା 46। ସେତେବେଳେ ଓଡ଼ିଶାର ଗଡ଼ଜାତ ରାଜ୍ୟ ଥିଲା, କେତୋଟି ଥିଲା? 46ଟି ଥିଲା। ଏହି ଗଡ଼ଜାତ, ତାକୁ ମଧ୍ୟ କଣ କୁହାଯାଉଥିଲା? ଗଡ଼ଜାତ ରାଜ୍ୟକୁ ଦେଶୀୟ ରାଜ୍ୟ ବୋଲି ମଧ୍ୟ କୁହାଯାଉଥିଲା। ସେମାନଙ୍କର ଯୋଉ ଆୟତନ ଥିଲା, ବଡ଼, ସାନ କି ମଧ୍ୟମ ଧରଣର, ଏଇଭଳି ଆୟତନ ଥିଲା। ତାଙ୍କୁ ଆୟତନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହଉଛି ଆୟତନ ଦୃଷ୍ଟିରୁ କ, ଖ ଏବଂ ଗ, ଏଇଭଳି ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯୋଉ 26ଟି ରାଜ୍ୟ ଗଡ଼ଜାତ ରାଜ୍ୟ ଥିଲା ବା ଦେଶୀୟ ରାଜ୍ୟ ଥିଲା, ସେଗୁଡ଼ିକୁ କ ଶ୍ରେଣୀରେ ଥିଲା କିଏ, କେଉଁମାନେ ନା, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼, ଏମାନେ ଥିଲେ କ ଶ୍ରେଣୀଭୁକ୍ତ। ଏବଂ ଖ ଶ୍ରେଣୀରେ ଥିଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଏବଂ ନୀଳଗିରି। ହେଲା କି? ତ କ ଶ୍ରେଣୀରେ ଥିଲା 11ଟି ଗଡ଼ଜାତ ରାଜ୍ୟ, ଖ ଶ୍ରେଣୀରେ ଥିଲା 12ଟି ଗଡ଼ଜାତ ରାଜ୍ୟ। ଆଉ ତିନୋଟି ଗଡ଼ଜାତ ରାଜ୍ୟ ଥିଲା ଗ ଶ୍ରେଣୀଭୁକ୍ତ। ସେମାନେ ହେଲେ ପାଲଲହଡ଼ା, ତିଗିରିଆ, ରଣପୁର। ହେଲା, ବୁଝି ହଉଛି? ଏହି ଦେଶୀୟ ରାଜ୍ୟ ଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ର ଛାୟା ତଳେ ସୁରକ୍ଷିତ ଥିଲେ। ମୁଁ ଏହାକୁ ପ୍ରଥମରୁ ମଧ୍ୟ କହିଛି। ସେମାନେ ବ୍ରିଟିଶ ଦ୍ୱାରା ବା ଇଂଲଣ୍ଡରେ ଯାହା ନୀତି ନିୟମ ପ୍ରଣୟନ କରାଯାଉଥିଲା ଭାରତ ପାଇଁ, ସେମାନେ ସେଇ ସମସ୍ତ ନୀତି ନିୟମକୁ ପାଳୁଥିଲେ ଏବଂ ନିଜେ ଶାସନ କରୁଥିଲେ। ଏବଂ ନିଜ ଅଞ୍ଚଳରୁ ଯାହା ଆଦାୟ ହେଉଥିଲା, କର ବାବଦରେ ହଉ, ପ୍ରଜାମାନଙ୍କ ଠାରୁ ଯାହା ସେମାନେ ଆଦାୟ କରୁଥିଲେ, କେତେକାଂଶରେ ଇଂଲଣ୍ଡକୁ ଦଉଥିଲେ ଏବଂ ନିଜେ ରଖୁଥିଲେ। ତ ଏଇ ଯୋଉ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ ଗୁଡ଼ିକର ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା, କାହା ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ଥିଲା? କାହା ଛାୟା ତଳେ ନା, ଇଂଲଣ୍ଡର। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଯେତେବେଳେ ନିୟମ ତିଆରି ହେଉଛି ଇଂଲଣ୍ଡରେ, ଶାସନ କରୁଛି ଭାରତ ବର୍ଷରେ, ରାଜା ଶାସନ କରୁଛି, ସେତେବେଳେ ରାଜା କଣ ଚାହିଁବ? ଇଂଲଣ୍ଡର ନିୟମ ମାନି ଚଳିବାକୁ ପଡିବ ତାକୁ। ସେ ନିୟମ ମାନି ଚଳିବା ସହିତ ନିଜେ ମଧ୍ୟ କିଛି ନିୟମ ସେମାନେ ତିଆରି କରିଥିଲେ, ଯାହା ଫଳରେ ସେମାନଙ୍କର ଯୋଉ ନିୟମ, ସେ ରାଜ୍ୟର ଆର୍ଥିକ ଏବଂ ସାମାଜିକ ଅବସ୍ଥା ସେତେବେଳକୁ ଅତ୍ୟନ୍ତ ଦୟନୀୟ ହୋଇଯାଉଥିଲା। କୁଶାସନର ମାତ୍ରା ବଢି ଯାଇଥିଲା। ଏତେ ମାତ୍ରା ବଢି ଯାଇଥିଲା ଯେ ଗଡ଼ଜାତ ପ୍ରଜାମାନେ ଅତି ଦୁଃଖ ଏବଂ ହତାଶ ମଧ୍ୟରେ କାଳାତିପାତ କରୁଥିଲେ। ସେମାନଙ୍କର ନିଜର ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧି ବାହାରେ ସେତେବେଳେ କଣ ଚାଲିଥିଲା ନା, ଯେତେବେଳେ ଇଂରେଜ ମାନେ ଭାରତର ଶାସନ କରୁଥିଲେ, ଭାରତୀୟ ମାନେ ବିଭିନ୍ନ ଉପାୟରେ, ବିଭିନ୍ନ ଉପାୟରେ ସେମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ଭାରତକୁ ସ୍ୱାଧୀନ କରିବା ପାଇଁ, ଭାରତକୁ ସ୍ୱାଧୀନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ସେ ସମୟରେ ଗଡ଼ଜାତ ରାଜ୍ୟର ପ୍ରଜାମାନେ ଏତେ ଦୟନୀୟ ଅବସ୍ଥାରେ ଥିଲେ, ସେମାନେ ଏଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ପାରୁନଥିଲେ। କାରଣ ଜଣଙ୍କ ପାଖରେ ଯଦି ନିଜ ପରିବାର ବା ନିଜ କୁଟୁମ୍ବ, ନିଜ ପିଲା ଛୁଆ ମାନଙ୍କୁ ଯଦି ପୋଷିବାର କ୍ଷମତା ନଥିବ, ନିଜେ ଦିଓଳି ଠିକ ସେ ଚଳି ପାରୁନଥିବ, ଖାଇ ପାରୁନଥିବ, ତ ସେତେବେଳେ ସେ ଅନ୍ୟ କଥା ମାନେ ଭାବିବାର ସେତେବେଳେ ସେମାନଙ୍କ ନିକଟରେ ସମୟ ନଥିବ। ତେଣୁ ସେମାନେ ଗଡ଼ଜାତ ରାଜ୍ୟ ବାହାରେ କଣ ଘଟୁଛି, କଣ ଘଟୁନାହିଁ, ସେସବୁ ଜାଣିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ସେମାନଙ୍କର ନିଜର ସମସ୍ୟା ଏତେ ମାତ୍ରାରେ ବଢି ଯାଇଥିଲା ଯେ ସେତେବେଳେ ସ୍ୱାଧୀନତା ସଂଗ୍ରାମ ଯେ ଚାଲିଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ବିଭିନ୍ନ ମହାପୁରୁଷ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଥିଲେ ଏବଂ ଏହା ଫଳରେ ଭାରତୀୟର ମାନେ କୋଟି କୋଟି ଜନତା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କିନ୍ତୁ ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରୁନଥିଲା। ସେମାନେ ଏତେ ମାନେ ନିର୍ଦ୍ଦୟ ଭାବରେ ଦୁଃଖ ଭିତରେ କାଳାତିପାତ କରୁଥିଲେ। ଗଡ଼ଜାତ ରାଜ୍ୟ ମଧ୍ୟରେ ରାଜା, ରାଜପ୍ରତିନିଧି, ରାଜ କର୍ମଚାରୀ ମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ସେତେବେଳେ ଶୋଷଣ କରୁଥିଲେ। ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ପ୍ରଜା ମାରଣର ପ୍ରଥା ପ୍ରଚଳନ ଥିଲା। ସେମାନେ କାହିଁକି ମାନେ ରାଜ୍ୟ ବାହାର କଥା ବୁଝିପାରୁନଥିଲେ? ତାର କାରଣ ଥିଲା କଣ ନା ପ୍ରଜା ମାରଣ ପ୍ରଥା। ସେତେବେଳେ ପ୍ରଜା ମାରଣ ପ୍ରଥା ହଉଛି କଣ ନା ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ଏସବୁ ଗୋଟେ ପ୍ରଥା ଥିଲା। ସେ ସମୟରେ ପ୍ରତ୍ୟେକ ଗଡ଼ଜାତ ରାଜ୍ୟରେ ଏଇ ପ୍ରଥା ଗୁଡ଼ିକ ଥିଲା, ଏଇ କୁସଂସ୍କାର ଗୁଡ଼ିକ ସେତେବେଳେ ଭରି ରହିଥିଲା। ଏଇ ସବୁ ପ୍ରଥା ଯୋଗୁ ପ୍ରଜାମାନଙ୍କୁ ରାଜା ବା ରାଜ କର୍ମଚାରୀ ମାନେ ବିଭିନ୍ନ ମାନେ ବିଭିନ୍ନ ପ୍ରକାର ଶ୍ରମ ଦାନ କରୁଥିଲେ, ଅର୍ଥ ଦାନ କରୁଥିଲେ, ଦ୍ରବ୍ୟ ଦାନ କରିବାକୁ ପଡୁଥିଲା। ଏଇ ଯୋଉ ମାନେ ମାରଣ, ପ୍ରଜା ମାରଣ ପ୍ରଥାରେ ପ୍ରଜାମାନେ କଣ କରୁଥିଲେ? ରାଜାଙ୍କୁ, ରାଜ କର୍ମଚାରୀଙ୍କୁ, ହେଲା କି, ଶ୍ରମ ଦାନ କରୁଥିଲେ, ଅର୍ଥ ଦାନ କରୁଥିଲେ, ଦ୍ରବ୍ୟ ଦାନ କରୁଥିଲେ। ଏଇଭଳି ସେମାନେ ରାଜାଙ୍କୁ ଦଉଥିଲେ। ରାସ୍ତା, ଏଠି ପ୍ରଶ୍ନ ଆସୁଛି ଦେଖ, ବେଠି। ସାଧାରଣତଃ ତମେ ବେଠି କଥା କହିଲେ ଯୋଉ କହନ୍ତି, ତମେ ବେଠି ଖଟୁଛ, ତା ମାନେ କଣ? ତା ମାନେ କଣ? ଯେକୌଣସି କାମ କରୁଥିବ, ଆମେ ପଇସା ପାଇବାନି, ସେଇଟାକୁ ତ ବେଠି କହିବା ନା ନାଇଁ? ହେଲା କି? ସେ କହୁଛି, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତ ବେଠି କାହାକୁ କୁହାଯାଉଥିଲା? ଯେଉଁ ଗଡ଼ଜାତ ରାଜ୍ୟ ମାନଙ୍କର ପ୍ରଜାମାନେ ଯୋଉମାନେ ଥିଲେ, ସେମାନେ ବିନା ପାରିଶ୍ରମିକରେ ଯେ ଖଟିବ, ସେମାନେ ପଇସା ପାଇବ ନାହିଁ। ତାମାନେ ରାଜା କଣ କହୁଥିଲେ ନା ରାସ୍ତା କାମ ହଉ, ରାଜପ୍ରସାଦ କାମ ହଉ କି ରାଜ ଦରବାରର ଯେକୌଣସି କାର୍ଯ୍ୟ ହଉ, ପ୍ରଜାମାନେ କରିବେ, ସେମାନଙ୍କୁ କୌଣସି ଅର୍ଥ ଦିଆଯିବ ନାହିଁ, ସେମାନେ ବିନା ମୂଲ୍ୟରେ ସେମାନେ କାମ କରିବେ। ଏହାକୁ କୁହାଯାଉଥିଲା ବେଠି। ତାପରେ ଆସିଲା କିଏ ନା ବେଗାରୀ। ବେଗାରୀ କଣ ବୁଝିପାରୁଛ? କିନ୍ତୁ ବୁଝି ହଉଛି, କହି ହଉନି, ଭାଷାରେ ପ୍ରକାଶ କରି ହଉନି, ସେଇଟାକୁ ଦେଇଛି। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀ ମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ବେଗାରୀ କଣ? ଏ ତୁ ତାଙ୍କର ବେଗାରୀ କରତେ ଯାଇଥିଲୁ କି, କହନ୍ତି ନା ନାଇଁ? ତମେ ତାଙ୍କର ବେଗାରୀ କରୁଥିଲ କି? ତା ଅର୍ଥ କଣ? ଜଣଙ୍କ କଥାକୁ ମାନିକି କାମ କରିବା ବାଧ୍ୟତାମୂଳକ, ଆଉ ସେଥିରେ ମଧ୍ୟ ଅର୍ଥ ଆମକୁ ମିଳିବ ନାହିଁ। ଏଇଟା ହଉଛି ବେଗାରୀ। ହେଲା, ରାଜା ଯେତେବେଳେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ଯିବ ବା ରାଜ କର୍ମଚାରୀ ମାନେ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ବିନା ପାଉଣାରେ ସେମାନଙ୍କୁ ବୁହା ଯାଉଥିଲା। କିପରି ବୁହା ଯାଉଥିଲା? ସେତେବେଳେ ଗାଡି ଘୋଡା ଏତେ ନଥିଲା। ତାଙ୍କୁ କଣ ସବାରିରେ, ପାଲିଙ୍କିରେ ବୁହା ଯାଉଥିଲା। ଯୋଉମାନେ ପାଲିଙ୍କିରେ ବୋହିକିରି ନେବେ, ତାଙ୍କୁ ଅର୍ଥ ଦିଆଯିବ ନାହିଁ। ଦିନ ଦିନ ପଡି ସେମାନଙ୍କୁ ବୋହୁଥିବ। ହେଲା କି? ଏହା ଥିଲା କଣ ନା ବେଗାରୀ। ହେଲା, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବାକୁ ପ୍ରଥାକୁ ମାଗଣ କୁହାଯାଉଥିଲା। ଯେତେବେଳେ ରାଜକୀୟ ବିବାହ ହଉଥିବ, ରାଜକ ଦରବାରରେ ବା ରାଜ କର୍ମଚାରୀ ମାନଙ୍କ ମଧ୍ୟରେ କୌଣସି ଯଦି ବିବାହ ଉତ୍ସବଟେ ଅନୁଷ୍ଠିତ ହେଲା ବା ଯେକୌଣସି ଅନ୍ୟାନ୍ୟ ଉତ୍ସବ ହବ, ସେତେବେଳେ ପ୍ରଜାମାନେ କଣ କରିବେ? ପ୍ରଜାମାନେ ଅର୍ଥ ଦାନ ଦେବେ। ସେଠି ଅର୍ଥ ଦାନ ଦେବେ, ଦ୍ରବ୍ୟ ଦାନ ଦେବେ। ହେଲା କି? ଧାନ, ଚାଉଳ, ପନିପରିବା ଏଇଭଳି ସବୁ ଦେବେ। ଏହାକୁ କଣ କୁହାଯାଉଥିଲା? ମାଗଣ କୁହାଯାଉଥିଲା। ଏ ପ୍ରକାର ପ୍ରଥାକୁ ମାଗଣ ବୋଲି କୁହାଯାଉଥିଲା। ରାଜା ଓ ରାଜ କର୍ମଚାରୀ ମାନଙ୍କର ମଫସଲ ଗସ୍ତ ସମୟରେ, ଯେତେବେଳେ ରାଜା ବା ରାଜ କର୍ମଚାରୀ ମାନେ, ରାଜା ସାଧାରଣତଃ ଆମେ ଜାଣିଛ, ରାଜା ମାନେ ଯାଆନ୍ତି ବଣକୁ ଶିକାର କରିବା ପାଇଁ ଯାଆନ୍ତି। ସମସ୍ତେ ଜାଣିଛନ୍ତି ନା ନାଇଁ? ଶିକାର କରିବା ପାଇଁ ଯିବ। ଯେତେବେଳେ ଶିକାର କରିବା ପାଇଁ ଯିବ, ସେ ସମୟରେ କଣ କଲେ, ମଫସଲ ଗସ୍ତ ବି ଯାଆନ୍ତି ସେମାନେ, ବିଭିନ୍ନ ଗାଁକୁ ଯିବ ବୁଲିବା ପାଇଁ। ସେ ସମୟରେ ଶିବିର ପଡିବ, ତମ୍ବୁ ପଡିବ, ଶିବିର। ସେଠି ରାଜା ଯିବେ, ରାଜା ସେଠି ରହିବେ। ରାଜା କର୍ମଚାରୀ, ତାଙ୍କ ବଡିଗାର୍ଡ, ଏମାନେ ସବୁ ଯାଆନ୍ତି, ସବୁ ଯାଇକି ସେଠି ରହିବେ। ଯେତେବେଳେ ଯୋଉ ଗାଁରେ ସେମାନେ ପହଞ୍ଚିବେ, ଯୋଉଠିକୁ ଯିବେ, ସେଠି ଖାଇବାର ବନ୍ଦୋବସ୍ତ କେବଳ ରାଜାଙ୍କ ପାଇଁ ନୁହେଁ, ରାଜାଙ୍କ ସହିତ ଯାଇଥିବା ଅନ୍ୟାନ୍ୟ କର୍ମଚାରୀ ମାନଙ୍କୁ ମଧ୍ୟ ଖାଇବାର ବନ୍ଦୋବସ୍ତ ସେଇ ଗାଁ ଲୋକମାନେ କରିବେ। ଏହାକୁ କୁହାଯାଉଥିଲା ରସଦ। ଏ ପ୍ରକାର ପ୍ରଥାକୁ କୁହାଯାଉଥିଲା ରସଦ। ତାପରେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଭେଟି ସାଧାରଣତଃ କଣ କୁହାଯାଏ? ତାକୁ ଭେଟି ଦିଆଯାଇଛି। ତାମାନେ କଣ? ଯେତେବେଳେ ପର୍ବପର୍ବାଣୀ ହଉ କି ବିବାହ ସମୟ ଆସୁ, ରାଜ ଉଆସକୁ ସମସ୍ତେ ଉପହାର ପଠେଇବେ। ଧରିନିଅ ଯୋଉ ଦଶହରା ପର୍ବ, ଦଶହରା ପର୍ବରେ ଦଶହରା ଭେଟି ଦବାକୁ ପଡିବ ରାଜାଙ୍କୁ। ସମସ୍ତ ପ୍ରଜା, ପ୍ରତ୍ୟେକ ପରିବାର ସେତେବେଳେ ବିଭିନ୍ନ ପ୍ରକାର ଉପହାର ପଠେଇବେ ରାଜ ଦରବାରକୁ। ଏହାକୁ କୁହାଯାଇଥିଲା କଣ? ଭେଟି। ହେଲା କି? ବୁଝି ହଉଛି? ଏଇ ଯୋଉ ଗଡ଼ଜାତ ରାଜ୍ୟ ମାନଙ୍କରେ ଏଇ ପ୍ରକାର ଯୋଉ କୁସଂସ୍କାର ବା ଏଇ ପ୍ରକାର ଯୋଉ ନିର୍ଯାତନା ପ୍ରଜା ମାନଙ୍କ ମଧ୍ୟରେ ଚାଲିଲା, ଦିନେ ନା ଦିନେ ଆମେ ସମସ୍ତେ ଜାଣିଛୁ, ଅନ୍ୟାୟ ଯୋଉଠି ହବ ନିଶ୍ଚିତ ଦିନେ ନା ଦିନେ ତାର ସ୍ୱର ଉତ୍ତୋଳନ ହବ। ହେଲା କି? ତେଣୁ ଗଡ଼ଜାତ ଶାସନ ବିରୋଧରେ ପ୍ରଜାମାନେ ଆନ୍ଦୋଳନ କରିବାକୁ ଲାଗିଲେ। ଏ ପ୍ରକାର ଯେତେବେଳେ ନିର୍ଯାତିତ ହେଲେ, ସେମାନେ ଧୀରେ ଧୀରେ ସେମାନେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ଓଡ଼ିଶା ଗଡ଼ଜାତରେ ଚାଲୁଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ପ୍ରଥମେ ସ୍ୱର ଉତ୍ତୋଳନ କେବେ ଆରମ୍ଭ କଲେ? 1922ରେ। ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର ଚାଲିଲା, ଶୋଷଣ ଚାଲିଲା, ସେମାନେ ଧୀରେ ଧୀରେ ଅତ୍ୟାଚାର ସହି ନ ପାରି ପ୍ରଜାମାନେ ଧୀରେ ଧୀରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ଏହି ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ପ୍ରଥମେ ଆରମ୍ଭ ହୋଇଥିଲା। ଯୋଉ ପ୍ରଜା ଆନ୍ଦୋଳନ ଗଡ଼ଜାତ ଶାସନ ବିରୋଧରେ କେବେ ଆରମ୍ଭ ହୋଇଥିଲା, ମନେ ରଖ। କେବେ ନା ଢେଙ୍କାନାଳରେ ପ୍ରଥମେ ଆରମ୍ଭ ହୋଇଥିଲା। 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1930ରେ ବୌଦ୍ଧରେ, 1932ରେ ତାଳଚେର ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। ଆଉ 1931 ଜୁନ 20 ତାରିଖ ଦିନ କଟକ ଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମଧ୍ୟ କଟକରେ 1937 ଜୁନ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସଭାପତି ଥିଲେ ପଟ୍ଟାଭି ସୀତାରାମାୟା ଏବଂ ଆବାହକ ଥିଲେ ସାରଙ୍ଗଧର ଦାସ। ଦେଖ, ମନେକର, ଦେଖ ପିଲାମାନେ, ଯେତେବେଳେ କୁଶାସନ, ଶୋଷଣ, ଅତ୍ୟାଚାର ବଢିଯାଏ, ସେତେବେଳେ ଆନ୍ଦୋଳନ ଆରମ୍ଭ ହୁଏ। ଏଟା ଆମେ ସମସ୍ତେ ଜାଣିଛୁ। ଯେମିତି ଇଂରେଜ ମାନେ ଆମ ଦେଶରେ ଶାସନ କରୁଥିଲେ, ସେମାନେ ଧୀରେ ଧୀରେ ଆମକୁ ଶୋଷଣ କରିବାକୁ ଲାଗିଲେ, ଅତ୍ୟାଚାର କରିବାକୁ ଲାଗିଲେ, ନିର୍ଯାତନା ଦେଲେ ଭାରତବାସୀଙ୍କୁ। ସେତେବେଳେ ଭାରତବାସୀଙ୍କ ମନରେ କଣ ହେଲା? ଇଂରେଜ ମାନଙ୍କ ପ୍ରତି ଆଉ ଡର ଭୟ କିଛି ରହିଲା ନାହିଁ। ଧୀରେ ଧୀରେ ସେମାନେ ସ୍ୱର ଉତ୍ତୋଳନ କଲେ। 1ରୁ 2, 2ରୁ 4, 4ରୁ 8, ଏଇଭଳି ବଢି ବଢିକା ଚାଲିଲା। ଠିକ ସେଇଭଳି ଗଡ଼ଜାତ ରାଜ୍ୟ ମାନଙ୍କରେ ଯୋଉ ପ୍ରଜା ମାନେ ଥିଲେ, ଜଣକ ପରେ ଜଣେ ଧୀରେ ଧୀରେ କଣ କଲେ ନା ଏଇ ଯୋଉ ରାଜା ମାନଙ୍କର କୁଶାସନ, ଶୋଷଣ ଆଉ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ହେଲା କି? 1922ରେ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲା କୋଉଠି? ଢେଙ୍କାନାଳରେ। ହେଲା କି? ପ୍ରଥମ ପ୍ରଜା ଆନ୍ଦୋଳନ ହେଇଥିଲା ଗଡ଼ଜାତ ରାଜ୍ୟ ମାନଙ୍କ ମଧ୍ୟରେ। ପ୍ରଥମ ଆନ୍ଦୋଳନ ହେଇଥିଲା ଢେଙ୍କାନାଳରେ। 1928ରେ ନୀଳଗିରି ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1930ରେ ବୌଦ୍ଧରେ, 1932 ତାଳଚେର ଆଉ 1931 ଜୁନ 20 ତାରିଖ ଦିନ କଟକ ଠାରେ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଆରମ୍ଭ ହେଲା। ଗଡ଼ଜାତ ପ୍ରଜା ସମ୍ମିଳନୀ, ଯେତିକି ଗଡ଼ଜାତ ରାଜ୍ୟ ଥିଲା, ପ୍ରଜାମାନଙ୍କ ମଧ୍ୟରେ ଏକ ସମ୍ମିଳନୀ ହୋଇଥିଲା କଟକରେ। ସେଟା ହଉଛି କେବେ ନା 1931 ଜୁନ 20 ତାରିଖ। ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ଅଧିବେଶନ ହେଇଥିଲା 1937 ଜୁନ 23 ତାରିଖ ଦିନ। ହେଲା କି? ପ୍ରଥମ ଅଧିବେଶନର ସଭାପତିତ୍ୱ କରୁଥିଲେ କିଏ ନା ଭୁବନାନନ୍ଦ ଦାସ ଏବଂ ଯୋଉ ଦ୍ୱିତୀୟ ଅଧିବେଶନ ହେଇଥିଲା, ସଭାପତିତ୍ୱ କରିଥିଲେ ପଟ୍ଟାଭି ସୀତାରାମାୟା ଏବଂ ଦ୍ୱିତୀୟ ଅଧିବେଶନର ଆବାହକ ଥିଲେ ସାରଙ୍ଗଧର ଦାସ। 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ ଲାଭ କଲା। ସେତେବେଳେ ସାରା ଭାରତରେ ଜାତୀୟ କଂଗ୍ରେସ ଭାରି ଲୋକପ୍ରିୟ ଥିଲା, କାରଣ ଜାତୀୟ କଂଗ୍ରେସର କର୍ମୀମାନେ ଭାରତରୁ ଇଂରେଜ ଶାସନକୁ ବିତାଡ଼ିତ କରିବା ପାଇଁ ବହୁ ପ୍ରକାର ଚେଷ୍ଟା କରୁଥିଲେ। ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଇଂରେଜ ମାନଙ୍କୁ ବିରୋଧ କରୁଥିଲେ, ବିଭିନ୍ନ ଉପାୟରେ ବିରୋଧ କରୁଥିଲେ, ନୁହେଁ କି? ସେ ଥିଲା କଣ, ଏକ ଜାତୀୟ ଦଳ ଭାବରେ ଭାରତରେ ଦଣ୍ଡାୟମାନ ଥିଲା। ହେଲା, ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଏଇ ଯୋଉ ଗଡ଼ଜାତ ପ୍ରଜାମାନଙ୍କର ଯୋଉ ଆନ୍ଦୋଳନ ଚାଲିଥିଲା, ତାକୁ ମଧ୍ୟ ସେ ସମର୍ଥନ କଲା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। 1938ରେ ସାରଙ୍ଗଧର ଦାସଙ୍କର ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହେଲା ଏବଂ 1938ରେ ଢେଙ୍କାନାଳରେ, 1939ରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ପରେ ପରେ ଏହି ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନ ଧୀରେ ଧୀରେ କଣ ହେଲା ନା ବିଭିନ୍ନ ଗଡ଼ଜାତ ରାଜ୍ୟମାନଙ୍କୁ ବ୍ୟାପିବାକୁ ଲାଗିଲା। ଯେମିତିକି ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା ଏବଂ କଳାହାଣ୍ଡି ଆଦିକୁ ସମ୍ପ୍ରସାରିତ ହେଲା। ହେଲା କି? ଗଣ୍ଡଗୋଳ ଏଇ ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନଟି ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ନୀଳଗିରି, ଢେଙ୍କାନାଳ, ତାଳଚେର, ରଣପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କଲା। ଏ ପ୍ରକାର ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ ମଧ୍ୟ କଲା। ପ୍ରଜା ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କଣ ଥିଲା? ଯୋଉ ପ୍ରଜାମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ତାର ମୁଖ୍ୟ ଦାବି ଗୁଡ଼ିକ କଣ? ତାର ମୁଖ୍ୟ ଦାବି ଗୁଡ଼ିକ ହଉଛି, ଯୋଉ ସେତେବେଳେ ଯୋଉ ପ୍ରଜା ମାରଣ ପ୍ରଥା ଥିଲା, ଯୋଉ ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ଅନ୍ୟାୟ ପ୍ରଥା ଯୋଉ ଥିଲା, ସେଗୁଡ଼ିକୁ ବନ୍ଦ କରାଯାଉ। ସେମାନଙ୍କ ପ୍ରଥମ ଦାବି ଥିଲା, ଯୋଉ ବେଠି ଖଟିବା କି ବେଗାରୀ ଖଟିବା, ମାଗଣ, ରସଦ, ଭେଟି, ଏଇ ଯୋଉ ପ୍ରଥା ଗୁଡ଼ିକ ଥିଲା, ଏ ପ୍ରଥା ଗୁଡ଼ିକୁ ବନ୍ଦ କରାଯାଉ। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦିଆଯାଉ। ଅଭିବ୍ୟକ୍ତିର ଅଧିକାର କଣ? ଅଭିବ୍ୟକ୍ତିର ଅଧିକାର ମାନେ କଣ? କହିବାର ଅଧିକାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ସେତେବେଳେ ନଥିଲା। କିନ୍ତୁ ସେମାନଙ୍କର ଦାବି ଥିଲା ଯେ ଅନ୍ୟାୟ ବିରୁଦ୍ଧରେ ଯେପରି ପ୍ରଜାମାନେ ସ୍ୱର ଉତ୍ତୋଳନ କରିପାରିବେ, ଅନ୍ୟାୟ ବିରୁଦ୍ଧରେ ଯେମିତି ସେମାନେ ମୁଣ୍ଡ ଟେକି କଥା କହିପାରିବେ, ସେ ଅଧିକାର ସେମାନେ ଚାହୁଁଥିଲେ। ଆଉ ଚାହୁଁଥିଲେ କଣ ନା ଗଣମାଧ୍ୟମର ସ୍ୱାଧୀନତା ଅଧିକାର। ଯୋଉ ଗଣମାଧ୍ୟମ ମାନ ଥିଲା, ସେ ଗଣମାଧ୍ୟମ ମାନେ କଣ ହଉଥିଲା ନା ରାଜାଙ୍କର ପ୍ରଶଂସା କରି ସେମାନେ କଣ ଖବର ପ୍ରକାଶ କରୁଥିଲା, ଇଂରେଜ ମାନଙ୍କ ପ୍ରଶଂସା କରି ଖବର ପ୍ରକାଶ କରୁଥିଲା। କିନ୍ତୁ ନା, ସେମାନେ ଚାହୁଁଥିଲେ ଯୋଉ ଗଣମାଧ୍ୟମ ରହିଛି, ଯାହାକୁ କି କୁହାଯାଏ ସମାଜର ଚତୁର୍ଥ ସ୍ତମ୍ଭ, ସେମାନେ ସ୍ୱାଧୀନ ଭାବରେ ସେମାନଙ୍କର ଯାହା ଦେଖିବେ, ହେଲା କି, ନିଜ ସ୍ୱଚକ୍ଷୁରେ ଯାହା ଦେଖିବେ, ଯାହା ହୃଦୟଙ୍ଗମ କରିବେ, ତାହା ହିଁ ଖବର ମାଧ୍ୟମରେ ପ୍ରକାଶ କରିବେ। ଏହା ଥିଲା ସେମାନଙ୍କର ଦାବି। ସଂଘ ଗଠନ କରିବାର ଅଧିକାର। ଯେମିତି 10 ଜଣ ମିଶିବେ, 50 ଜଣ ମିଶିବେ, 100 ଜଣ ମିଶିବେ, ଗୋଟେ ସଂଘ କରିବ, କିଛି ଦାବି ମାନେ ଉତ୍ଥାପନ କରିବ, ଏ ପ୍ରକାର ସଂଘ ମଧ୍ୟ ସେମାନେ ଯେମିତି କରିପାରିବେ, ଏହା ଥିଲା ସେମାନଙ୍କର ଦାବି। ଆଉ ସେମାନଙ୍କର ଦାବି ଥିଲା କଣ ନା ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ପ୍ରଜାମାନେ ଯେଉଁ ଜମି ଗୁଡ଼ିକ ଚାଷ କରୁଥିଲେ, ରାଜ କର୍ମଚାରୀ ଯାଉଥିଲେ, ସେମାନଙ୍କ ପାଖରୁ ଖଜଣା ଆଦାୟ କରୁଥିଲେ। ସେମାନେ ଯୋଉ ଖଜଣା ଆଦାୟ କରୁଥିଲେ, ତାର ନିର୍ଦ୍ଦିଷ୍ଟ ଖଜଣାର ପରିମାଣ ନଥିଲା। ସେମାନେ ଯାହା ଚାହୁଁଥିଲେ, ସେଇଆ କଣ ଖଜଣା ଆକାରରେ ଆଣୁଥିଲେ ନିଜ ରାଜଉଆସକୁ। ବୁଝି ହଉଛି ତ? ସେମାନେ ଚାହୁଁଥିଲେ କଣ? ପ୍ରଜାମାନେ ଚାହୁଁଥିଲେ, ପ୍ରଜାମାନଙ୍କର କହିବା କଥା ଥିଲା ବା ପ୍ରଜାମାନଙ୍କର ଦାବି ଥିଲା, ଯୋଉ ଚାଷ ଜମି ସବୁ ରହିଛି, ସେମାନେ ଯେଉଁ ଜମିକୁ ଚାଷ କରୁ, ଯେଉଁ ଜମି ଗୁଡ଼ିକୁ ସେମାନେ ଚାଷ କରୁଛନ୍ତି, ସେ ଚାଷ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଖଜଣା ତିଆରି କରାଯାଉ, ନିର୍ଦ୍ଦିଷ୍ଟ ଖଜଣା ଫିକ୍ସ କରାଯାଉ ଯେ ଜଣେ ଏଇ ଜମି ଚାଷ କରୁଛି, ଏତିକି ଜମି ପାଇଁ ଏତିକି ଖଜଣା ଦବ। ଆଜି ରାଜା ଯାଉଥିବ, ଗୋଟେ ଖଜଣା ମାଗୁଥିବ, କାଲି ରାଜ କର୍ମଚାରୀ ଯାଉଥିବ, ଗୋଟେ ପ୍ରକାର ଖଜଣା ମାଗୁଥିବ, ତ ଏ ପ୍ରକାର ଯେମିତି ନ ହୁଏ। ଏହା ଫଳରେ କଣ ହଉଛି? ପ୍ରଜାମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯାଉଛି। ତ ଆଉ ଗୋଟେ କଥା ହଉଛି କଣ? ଆଉ ଗୋଟେ ଦାବି ହଉଛି ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ, ଆଦିବାସୀ ଜନଜାତି ମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ଆଉ ଯୋଉ ଜଙ୍ଗଲରୁ ଯାହା କିଛି ଦ୍ରବ୍ୟ ମିଳୁଛି, ଜଙ୍ଗଲଜାତ ଦ୍ରବ୍ୟ, ତାର ସୁବିନିଯୋଗ ଯେମିତି କରାଯିବ ଏବଂ ଯୋଉ ଆଦିବାସୀ ମାନେ ସାଧାରଣତଃ ଜଙ୍ଗଲ ଅଞ୍ଚଳରେ ବାସ କରନ୍ତି, ପାହାଡ ଅଞ୍ଚଳରେ ସେମାନେ ରହନ୍ତି, ତ ସେମାନେ କଣ କରିବେ ନା ଜଙ୍ଗଲଜାତ ଦ୍ରବ୍ୟକୁ ଯେମିତି ସେମାନେ ବ୍ୟବହାର କରିପାରିବେ, ସେ ଅଧିକାର ତାଙ୍କୁ ଦିଆଯାଉ। ଏକଚାଟିଆ ବାଣିଜ୍ୟ କରିବାକୁ ବନ୍ଦ କରିବା। ତ କେବଳ ରାଜା ହିଁ ବାଣିଜ୍ୟ କରିବେ, ତେଣୁ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରାଯାଉ। ଏହି ପ୍ରକାର ବିଭିନ୍ନ ଦାବି ସେମାନଙ୍କର ଥିଲା। ଏହି ମୁଖ୍ୟ ଦାବି ଗୁଡ଼ିକ ସେମାନଙ୍କର ଯୋଉ ଆନ୍ଦୋଳନ ହଉଥିଲା, ସେ ଆନ୍ଦୋଳନରେ ରଖିଥିଲେ। ଗଡ଼ଜାତ ମାନଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଓଡ଼ିଆ ଗଡ଼ଜାତ ମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ଯେତେବେଳେ ଗଡ଼ଜାତ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଲା ଚାରିଆଡ଼େ, ସେତେବେଳେ ଗୋଟେ ତଦନ୍ତ କମିଟି ଗଠନ କରାଗଲା। କେବେ ନା 1938 ମସିହାରେ। ତାହାକୁ କଣ କୁହାଯାଉଥିଲା ନା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ହେଲା। ହରେକୃଷ୍ଣ ମହତାବ ଥିଲେ ଏହାର ଅଧ୍ୟକ୍ଷ। ଯୋଉ ଓଡ଼ିଶା ଗଡ଼ଜାତ ରାଜ୍ୟର ତଦନ୍ତ କମିଟି ଗଠନ କରାଗଲା, ତାହାର ମୁଖ୍ୟ ଥିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଏହି କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଏବଂ ବଳବନ୍ତ ରାୟ ମେହେଟା। ତାହେଲେ ଯୋଉ ଗଡ଼ଜାତ ତଦନ୍ତ କମିଟି ଗଠନ କରାଗଲା, ସେଥିରେ ଚାରି ଜଣ ରହିଲେ। ଜଣେ ରହିଲେ କିଏ? ତାର ଅଧ୍ୟକ୍ଷ ରହିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଆଉ ସମ୍ପାଦକ ରହିଲେ ସାରଙ୍ଗଧର ଦାସ ଏବଂ ଆଉ ଅନ୍ୟ ଦୁଇ ଜଣ ଯୋଉ ଥିଲେ, ସେମାନେ ହଉଛନ୍ତି ଲାଲମୋହନ ପଟ୍ଟନାୟକ ଏବଂ ବଳବନ୍ତ ରାୟ ମେହେଟା। 1939 ମସିହାରେ କମିଟି ତାଙ୍କର ବିବରଣୀ ପ୍ରକାଶ କଲେ। ଯୋଉ ତଦନ୍ତ କମିଟି, ଯୋଉ ଇନ୍ସପେକ୍ସନ ଯାହାକୁ କୁହାଯାଏ, ତଦନ୍ତ କରିବ, ତଦନ୍ତ କଲା ପରେ ସେମାନେ ଗୋଟେ ତଦନ୍ତ କରି ସାରିଲା ପରେ ସେମାନେ କଣ କରନ୍ତି ନା ତାର ଗୋଟେ ରିପୋର୍ଟ ସେମାନେ ଦାଖଲ କରନ୍ତି, ପ୍ରକୃତରେ ଘଟଣା କଣ ହେଲା କି। ଯୋଉଟା ତଦନ୍ତ କମିଟି କେବେ ଗଠନ କରାଗଲା ନା 1938ରେ। 1938ରୁ 1939, ଏକ ବର୍ଷ ସେମାନେ ତଦନ୍ତ କଲା ପରେ ସେମାନେ ତାଙ୍କର ବିବରଣୀ ପ୍ରକାଶ କଲେ। ସେମାନେ ଯାହା ତଦନ୍ତ କରିଥିଲେ, ତାକୁ ସ୍ପଷ୍ଟ ପ୍ରକାଶ କଲେ। ଏଥିରେ ଗଡ଼ଜାତ ମାନଙ୍କର ଚାଲୁଥିବା କୁଶାସନର ସ୍ପଷ୍ଟ ଚିତ୍ର ସ୍ଥାନ ପାଇଥିଲା। ସେଇ ଯୋଉ ରିପୋର୍ଟ ଦେଇଥିଲା ବା ଯୋଉ ବିବରଣୀ ଦେଇଥିଲା, ସେଥିରେ ଗଡ଼ଜାତ ରାଜ୍ୟମାନଙ୍କରେ ପ୍ରଜାମାନେ କୁଶାସନର ଶିକାର ହଉଥିଲେ ଏବଂ କିପରି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିଲେ, କି ପ୍ରକାର ସେଠାରେ ଅରାଜକତା ଚାଲିଥିଲା, ସେସବୁ ବିବରଣୀ ସେଥିରେ ପ୍ରକାଶ ପାଇଥିଲା। ଗଡ଼ଜାତ ମାନଙ୍କରେ ବିଧି ବ୍ୟବସ୍ଥାର ପ୍ରଚଳନ, ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କେତୋଟି ପ୍ରସ୍ତାବ ମଧ୍ୟ ଦେଇଥିଲା। ଏବଂ ଏଇ ଯୋଉ କମିଟି ଗଠନ କରାଯାଇଥିଲା, ସେମାନେ ହୃଦୟଙ୍ଗମ କରିଥିଲେ ପ୍ରଜାମାନେ କିପରି ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ତାର ରିପୋର୍ଟ ମଧ୍ୟ ପ୍ରଦାନ କଲେ ଏବଂ ତାହା କିପରି ଦୂର ହେଇପାରିବ, ପ୍ରଜାମାନଙ୍କର ଦୁଃଖ କିପରି ଲାଘବ ହେଇପାରିବ, ସେ ମଧ୍ୟ ପ୍ରସ୍ତାବ ରଖିଥିଲା। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା କମିଟିର ମୁଖ୍ୟ ପ୍ରସ୍ତାବ। ସେମାନେ ଯୋଉ ପ୍ରସ୍ତାବଟି ଦେଇଥିଲେ, ମନେ ରଖ, ସେ ପ୍ରସ୍ତାବଟି କଣ ଥିଲା? ଏଠି ପ୍ରଶ୍ନ ଆସିପାରେ ପରୀକ୍ଷାରେ ଯେ ଗଡ଼ଜାତ ତଦନ୍ତ କମିଟି ସେମାନଙ୍କର ରିପୋର୍ଟ ପ୍ରଦାନ ପରେ ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଗୁଡ଼ିକ କଣ ଥିଲା? ତାହେଲେ ସେମାନେ କୋଉ ପ୍ରସ୍ତାବ ଦେଇଥିଲେ ନା, ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା ତାଙ୍କର ମୁଖ୍ୟ ପ୍ରସ୍ତାବ। ଯୋଉ ଗଡ଼ଜାତ ରାଜ୍ୟରେ ଯୋଉ ମାନେ କ୍ଷମତା କାହା ଦ୍ୱାରା ସେଠି ଶାସିତ ହଉଥିଲା? ଇଂରେଜ ମାନଙ୍କ ଦ୍ୱାରା। ରାଜା କେବଳ ପ୍ରତିନିଧି ହିସାବରେ ରାଜ ଥିଲେ, ହେଲା କି? ତଥାପି ଇଂଲଣ୍ଡର ଜଣେ ଲେଖା ରାଜ ପ୍ରତିନିଧି ପ୍ରତ୍ୟେକ ରାଜ୍ୟରେ ରହୁଥିଲେ। ତ ସେମାନଙ୍କ ପାଖରୁ କ୍ଷମତା କାଢି ଆଣି କାହାକୁ ଦବ ନା, ଓଡ଼ିଶା ସରକାରଙ୍କ ହାତରେ ବା ଓଡ଼ିଶା ସରକାରଙ୍କ ନିକଟରେ ନ୍ୟସ୍ତ କରିବା ଥିଲା ତାଙ୍କର ପ୍ରଥମ ପ୍ରସ୍ତାବ। ମହତାବ କମିଟିର ଏହି ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ଗ୍ରହଣ କରାଯାଏ। ତାହେଲେ ମହତାବଙ୍କର ଏଇ ଯୋଉ ବିବରଣୀକୁ, ଏଥିରୁ ଜଣାପଡେ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ଗୁଡ଼ିକ ମିଶ୍ରଣର ପ୍ରଥମ ସୂଚନା ବୋଲି ସମସ୍ତେ ଧରି ନିଅନ୍ତି।